ଦେଖି ଗଧର କାହାଣୀ। ବହୁତ ଦିନ ପୂର୍ବରୁ ଗୋଟିଏ ଭୋକିଲା ଗଧ ନିକଟ ଜଙ୍ଗଲରେ ଦୁଃଖରେ କାନ୍ଦୁଥିଲା। କାରଣ ଦୀର୍ଘ ଦିନର କାମ କରେଇ ତାର ମାଲିକ ତାକୁ ଠିକରେ ଖାଇବାକୁ ଦେଉ। ସେଇ ବାଟରେ ଏକ ଶୃଗାଳ ଦେଇ ଯାଉଥାଏ। ଭୋକିଲା ଗଧକୁ ଦେଖି ପଚାରିଲା, "କଣ ହେଲା ଗଧ?" ତାପରେ ଗଧ କହିଲା, "ମୁଁ ବହୁତ ଭୋକିଲା ଅନୁଭବ କରୁଛି ଏବଂ ମୁଁ ଏଠାରେ ସବୁକିଛି ଖାଇସାରିଛି, ତଥାପି ମୋତେ ଭୋକ ଲାଗୁଛି।" ଗଧର ଦୁଃଖଦ କଥା ଶୁଣି ଶୃଗାଳ କହିଲା, "ଓ ତୁମେ ଜାଣ ଯେ ପାଖରେ ଏକ ବଡ଼ ପନିପରିବା ବଗିଚା ଅଛି। ଆପଣ ସେଠାକୁ ଯାଇ ପେଟ ଭରି ଖାଇପାରିବେ।" ତାପରେ ଗଧ କହିଲା, "ଦୟାକରି ମୋତେ ସେଠାକୁ ନେଇଯାଅ।" ଏହା ଶୁଣି ଶୃଗାଳ ଗଧକୁ ସେହି ବଗିଚାକୁ ନେଇଗଲେ। ଥରେ ପନିପରିବା ବଗିଚାରେ ପହଞ୍ଚିବା ପରେ ସେମାନେ ଚୁପଚାପ ତାଜା ପନିପରିବା ଖାଇଲେ। ତାପରେ ସେମାନଙ୍କ ନିକଟକୁ କହି ଆସୁଥିବା ଭଳି ଶୁଣାଗଲା ଶବ୍ଦ ଶୁଣି ଦୁହେଁ ଦୌଡ଼ି ପଳାଇଲେ। ସେହି ଦିନଠାରୁ ଉଭୟ ପ୍ରାଣୀ ପ୍ରତିଦିନ ପନିପରିବା ବଗିଚାକୁ ଯାଇ ଭରପୁର ଖାଇଲେ। କିନ୍ତୁ ଦିନେ ତାଙ୍କ ଭାଗ୍ୟ ଖରାପ ଥିଲା। ଜଣେ କୃଷକ ତାଙ୍କୁ ଦେଖି ତାଙ୍କୁ ଗୋଡ଼ାଇଲା। ସେଦିନ ଉଭୟ ପଶୁ ଭୋକିଲା ଥିଲେ। ରାତି ହୋଇଯିବା ପରେ ଶୃଗାଳଟି ପୁଣି କହିଲା ଯେ ସେମାନେ ପୁନର୍ବାର ପନିପରିବା ବଗିଚାକୁ ଯାଇ ପେଟ ଭରି ପନିପରିବା ଖାଇବେ। ଯେତେବେଳେ ରାତି ହେଲା, ଗଧ ଏବଂ ଶୃଗାଳ ଚୁପଚାପ ବଗିଚାକୁ ଗଲେ ଓ ତାପରେ ସେମାନେ ଦୁଇଜଣ ପେଟ ଭରି ଖାଇଲେ। ଖାଇବା ସମୟରେ ଗଧ କହିଲା, "ଓ ଏଭଳି ସ୍ୱାଦିଷ୍ଟ କାକୁଡ଼ି ଆଉ ଜହ୍ନକୁ ଦେଖ, କେମିତି ବହୁତ ବଢ଼ିଆ ଲାଗୁଛି। ମୁଁ ଗୀତ ଗାଇବାକୁ ଚାହୁଁଛି।" ଏହା ଶୁଣି ଶୃଗାଳ କହିଲା, "ଏବେ ନୁହେଁ, ତମେ ଏଇଠି ଗୀତ ଗାଇ ପାରିବ ନାହିଁ।" ଗଧ ରାଗିକି କହିଲା, "ମୁଁ ଗାଇବି।" ଶୃଗାଳ ତାଙ୍କୁ ମନା ପାଇଁ କହିଲା, "କୃଷକ ଯଦି ଶୁଣିଦେବ ଆମେ ଧରା ପଡ଼ିଯିବୁ।" ଗଧ ତା କଥା ଶୁଣିଲା ନାହିଁ। ସେଥିପାଇଁ ଶୃଗାଳ ସେଠାରୁ ଚାଲିଗଲା। ତାପରେ ଗଧର ଗୀତ ଶୁଣି କୃଷକ ଧାଇଁ ଆସିଲା ଆଉ ଗଧକୁ ଦୁଇ ପାହାର ଦେଲା। ତାପରେ ଗଧ ସେଠାରୁ ପଳାଇ ଆସିଲା। ଆସିଲା ବାଟରେ ଶୃଗାଳକୁ ଦେଖିଲା। ତମେ ଗୀତ ଗାଇବାକୁ ବଗିଚାକୁ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ, କିନ୍ତୁ ତମେ ମୋ କଥା ଟିକେ ଶୁଣିଲ ନାହିଁ। ସେଥିପାଇଁ ତୁମକୁ ମଧ୍ୟ ବାଡ଼ ଖାଇବାକୁ ପଡ଼ିଲା। ଏବେ ତୁମେ ଟିକେ ବିଶ୍ରାମ ନେବା ଆବଶ୍ୟକ। ଭବିଷ୍ୟତରେ ଏପରି ଭୁଲ କରିବ ନାହିଁ। ଏହା କରିବା ପରେ ଶୃଗାଳ ସେଠାରୁ ଚାଲିଗଲା। କାହାଣୀରୁ କ'ଣ ଶିଖିବା? କିଛି କରିବା ପାଇଁ ଏକ ଉପଯୁକ୍ତ ସମୟ ଏବଂ ସ୍ଥାନ ଅଛି। ଆପଣ ସବୁବେଳେ କାର୍ଯ୍ୟ କରିବା ପାଇଁ ସମୟ ଏବଂ ସ୍ଥାନକୁ ମନେ ରଖିବା ଉଚିତ। ନମସ୍କାର।